घरे तो किछि नहीं कौन करिबी माँ माँ तो बाप जाइछि बा बजार को से आसु से जा आनिबो सेइदिरे रोसई करिबो खाली भात बसई देबी ताहले जा माँ जा रोसई कर दबु जा हो माँ ठीक अछि गला कैसे तू जहा जहा कही सबू आनी रोसई कर सब आनि दीज हाँ मारे बहु तो बापा जा जा कही सब परिवा आनि दीछथि जा माँ रोसई कर दबु होला मो अंडा ना बहुत दरज होउछि मु जाउछि मारी रेस्ट नेबी ठीक अछि माँ एठी सुन हां मो बैग टा सजाड़ी दियो मु आरो गाँ को टिके जीवी कोन भाई कोन काम अछि हाँ टिके जरूरी काम अछि मारे बहु आज्ञा माँ माँ परिवा बेगरे माँ देना ए नियंतु माँ सुनो जल्दी फेरी आसब हो हो माँ मु जाउछि अगणाटा सफा कर देबी हो माँ माँ कौन दीटा बाढ़ी खाई दबा ओ माँ चले खाई देबा आगो आउ टिके परे तो राती होबो उठे खाई दे सोई पड़ीबा हो चल माँ चल आज्ञा माँ चल माँ सोई पड़ीबा सुनो तो कौन है लाखो टिके सुनिले तो टिके सुनो तो माँ हम चले आज पुणी अमिषा राति मु ललटनटा देखे आस माँ नलकू को जीवा माँ जल्दी जल्दी गाधई पड़ मु पानी मार दूची है माँ शोला ना कौन गोटे शब्द है जीवा अमिषा राति पुणी चल पलैबा हो माँ ये जोड़े बॉडी की पड़ी जाती माँ ये तो दीना बाबा ना होला बाहर कौन एते अदा होइछंती किछि हेइ कि आज चलबा कॉलेज में देखना चल देखिबा चल नीलो के गोटे मोरी पड़ी ना कौन किए बा मोरी पड़ी हाँ ये कौन हम बाबा दीना बाबा बाबा दीना बाबा होला दीना बाबा उठो दीना बाबा असंभव एटा डाहिर काम नुह डाहिर काम ए सासु बहु उड़ा
ଆଜ୍ଞା ସାର୍। ଆଉ ସେ 7 ନମ୍ବର ବେଡର ବିଜନ ବାବୁ ସେ ତ ସମ୍ପୂର୍ଣ୍ଣ ଭାବେ ସୁସ୍ଥ, ଖାଲି ତାଙ୍କର ମେଡିକାଲ ରିପୋର୍ଟ ଆସିଲେ ମେଡିସିନ ନେଇକି ଡିସଚାର୍ଜ କରିଦେବା ଆଉ। ଆଜ୍ଞା ସାର୍, ବିଜନ ବାବୁଙ୍କର ସମସ୍ତ ରିପୋର୍ଟ ତ ନର୍ମାଲ ଆସିଛି। ତାଙ୍କର ସମସ୍ତ ରିପୋର୍ଟ ନେଇକି ମୁଁ ଆପଣଙ୍କ ଚାମ୍ବରକୁ ହିଁ ଆସୁଥିଲି, ତ ଆପଣଙ୍କୁ ତ ଏଇଠି ହିଁ ଦେଖା ହେଇଗଲା। ୱେଲ୍ ଡନ୍, ଭେରି ଗୁଡ୍। ହଁ, ମୁଁ ପେସେଣ୍ଟ ଭିଜିଟ୍ ସମୟରେ ବିଜନ ବାବୁଙ୍କ ସହ କଥା ହଉଥିଲି। ସେ ଡିସଚାର୍ଜ ନେଇ ଘରକୁ ଯିବା ପାଇଁ ଖୁବ୍ ବ୍ୟଗ୍ର। ହଉ, ମେଡିକାଲ ରିପୋର୍ଟ ଆସୁ, ମେଡିସିନ ନେଇକି ଡିସଚାର୍ଜ କରିଦେବା। ଆଜ୍ଞା ସାର୍। ନମସ୍କାର। ନମସ୍କାର। ଏଇ ତ ବିଜନ ବାବୁ ଆସିଲେଣି। ଏବେ ଆପଣଙ୍କ କଥା ପଡ଼ିଥିଲା ବିଜନ ବାବୁ। ବ୍ୟସ୍ତ ହେବାର କିଛି ନାହିଁ ବିଜନ ବାବୁ, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଆପଣଙ୍କର ସମସ୍ତ ରିପୋର୍ଟ ନର୍ମାଲ ଆସିଛି। ଧନ୍ୟବାଦ ଡାକ୍ତର ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବ୍ୟସ୍ତ ହେବାର କିଛି ନାହିଁ ବିଜନ ବାବୁ, ଆପଣ ସମ୍ପୂର୍ଣ୍ଣ ସୁସ୍ଥ। ତା ଛଡ଼ା ଧନ୍ୟବାଦର ପାତ୍ର ମୁଁ ନୁହଁ। ରୋଗୀଙ୍କୁ ଭଲ କରିବା ଡକ୍ଟରମାନଙ୍କର କର୍ତ୍ତବ୍ୟ। ଯଦି ଧନ୍ୟବାଦ ଦେବାର ଅଛି ଏଇ ସ୍ୱାତି ମ୍ୟାଡାମଙ୍କୁ ଦିଅନ୍ତୁ। ହଁ ବିଜନ ବାବୁ, ଆପଣଙ୍କର ଫୁଡ ପଏଜନର ସାଇଡ୍ ଇଫେକ୍ଟ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ପରିସ୍ଥିତି କିଛି ବି ହେଇଯାଇପାରିଥାନ୍ତା। କେବଳ ଏଇ ସ୍ୱାତିର ନିଃସ୍ୱାର୍ଥପର ସେବା କାରଣରୁ ଆପଣ ଏତେ ବଡ଼ ବିପଦରୁ ମୁକ୍ତି ପାଇଛନ୍ତି। ସାର୍, ହଁ, ତମେ ହଉଛ ଏ ହସ୍ପିଟାଲର ଗର୍ବ ଏବଂ ଗୌରବ। ଜଣେ ସୁଦକ୍ଷ ନର୍ସ। ତମେ ଯେ ରୋଗୀଙ୍କୁ ଦେଖି ରୋଗ ଚିହ୍ନଟ କରିପାର ତାହାକୁ ମୁଁ ଅସ୍ୱୀକାର କରିପାରିବି। ଆଜ୍ଞା ସାର୍। ହ୍ୟାଲୋ, ହ୍ୱାଟ୍ ମୋର ସିରିୟସ୍ କେସ୍? ଆଜ୍ଞା ସାର୍, ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଜ୍ଞା ସାର୍। ଆଚ୍ଛା ସିଷ୍ଟର, ଆଜ୍ଞା ସାର୍। ବିଜନ ବାବୁଙ୍କର ସମସ୍ତ ଫାଇଲ ମୋ ଚାମ୍ବରରେ ରଖିଦେଇଥିବ। ଆଜ୍ଞା ମୋର ସାର୍। ଅର୍ଜେଣ୍ଟ କେସ୍ ଯାଉଛି, ସେ ଗୋଟେ ପେସେଣ୍ଟ ସିରିୟସ୍ କେସ୍ ଅଛି। ଆଜ୍ଞା ସାର୍। ମୁଁ ଯାଉଛି ତାକୁ ଟିକେ ଦେଖି ଆସେ, ଆଜ୍ଞା। ତାପରେ ବିଜନ ବାବୁ ଆସିଲେ ମେଡିସିନ କି ଡିସଚାର୍ଜ କରିଦେବା। ଆଜ୍ଞା ସାର୍। ହଉ, ମୁଁ ଏଥର ଆସୁଛି ବିଜନ ବାବୁ। ନମସ୍କାର ଡାକ୍ତର। ନମସ୍କାର। ଧନ୍ୟବାଦ ସ୍ୱାତି ମ୍ୟାଡ଼ାମ। ଖାଲି କ'ଣ ଧନ୍ୟବାଦ? ଆପଣ ଆଉ କ'ଣ ଚାହାନ୍ତି? ଆପଣ ମୋ ପାଇଁ କରିଥିବା ସେବା ଶୁଶ୍ରୂଷା ସେଥିପାଇଁ ମୁଁ ଆପଣଙ୍କଠାରେ ଚିରଋଣୀ। ତା ଛଡ଼ା ଆପଣ ସର୍ବଦା ମୋ ହୃଦୟରେ ଦେବୀ ପ୍ରତିମା ହୋଇ ରହିବେ। ମୁଁ ବି ସର୍ବଦା ଆପଣଙ୍କୁ ମୋ ହୃଦୟରେ ଦେବତା ଆସନରେ ବସାଇବାକୁ ଚାହେଁ। କିନ୍ତୁ କାହିଁକି? ଏଠାକୁ ତ ଅନେକ ରୋଗୀ ଆସନ୍ତି, ତା ଛଡ଼ା ଭଲ ହିଁ ମଧ୍ୟ ଫେରନ୍ତି। ମାତ୍ର ଆପଣ ମୋତେ ଆପଣଙ୍କ ହୃଦୟରେ ଦେବତା ଆସନରେ ଅଭିଷିକ୍ତ କରାଇବାକୁ ଚାହୁଁଛନ୍ତି କାହିଁକି? କାହିଁକି ନା ବିଜନ ବାବୁ ଆପଣ ମୋ ପାଇଁ ରୋଗୀ ନୁହନ୍ତି। ସ୍ୱାତି, ତମେ କ'ଣ କହୁଛ? ମାନେ ମୁଁ କିଛି ବୁଝିପାରୁନି। କଥାଟା ଅତି ସରଳ ବିଜନ ବାବୁ। ଆପଣ ମୋତେ ଟୋପେ ସିନ୍ଦୁର ନିପଟେ ସାଙ୍ଗା ସ୍ୱାତି, ତମେ ଏ କ'ଣ କହୁଛ? ମୁଁ ତ ନୁହଁ। ନା ସ୍ୱାତି, ତମ ଭଳି ନାରୀକୁ ଯେ ଜୀବନ ସାଥୀ କରିବା ଯେକୌଣସି ପୁରୁଷର ପରମ ସୌଭାଗ୍ୟ। ନା ବିଜନ ନା, ବରଂ ଏହା କହିପାର ତମକୁ ମୋ ଜୀବନ ସାଥୀ ଭାବେ ପାଇବା ମୋ ଜୀବନର ସାର୍ଥକତା। କିନ୍ତୁ କିନ୍ତୁ ପୁଣି କ'ଣ? ମୁଁ ଯେ ଜଣେ ଶିମିଳିପାଳ ଅଞ୍ଚଳରେ ବାସ କରୁଥିବା ଏକ ଖଡ଼ିଆ ଆଦିବାସୀ ଯୁବକ, ଯାହାକୁ ଏ ଭଦ୍ର ସମାଜ ଭୂନୀୟ ଚକ୍ଷୁରେ ଦେଖେ। ସତୀ, ତମେ କ'ଣ ଏ ଜଣେ ଆଦିବାସୀ ଯୁବକକୁ ବିବାହ କରି ଏ ସମାଜ ବିରୋଧରେ ଲଢ଼ିପାରିବ? ନାଇଁ ସତୀ, ଏହା ସତ୍ତ୍ୱେ ବି ଯଦି ଏ ସମାଜ ଆମ ବିବାହକୁ ସ୍ୱୀକାର କଲା, ତମେ କ'ଣ ଏ ସମାଜ ବିରୋଧରେ ଲଢ଼ିପାରିବ? ସତୀ, ତମେ ହାରିଯିବ ସତୀ। ଏ ସମାଜ ତମକୁ ପରାଜିତ କରିବ। ପାରିବି ବିଜନ, ନିଶ୍ଚୟ ପାରିବି। ଆମର ଏ ସମ୍ପର୍କକୁ ଏ ସମାଜ ଆଗରେ ସ୍ୱୀକୃତି ପ୍ରଦାନ କରିବା ପାଇଁ ମୁଁ ମୋର ପ୍ରାଣତ୍ୟାଗ କରିବାକୁ ବି ପଛେଇବିନି। ସ୍ୱାତି,
ସତରେ କ'ଣ ତୁମର ମୋ ପ୍ରତି ଏତେ ଭଲ ପାଇବା ଆନ୍ତରିକତା ବଢ଼ିଯାଇଛି? ହଁ ବିଜନ, ମୋ ଦେହରେ, ମୋ ମନରେ, ମୋ ଶିରା ପ୍ରଶିରାରେ କେବଳ ତମେ ହିଁ ତମେ। ଆଉ କହିବାକୁ ଗଲେ ମୋଠୁ ବେଶୀ ମୁଁ ତମକୁ ଭଲ ପାଏ। କିନ୍ତୁ ସତୀ, କିନ୍ତୁ ପୁଣି କ'ଣ? ତୁମେ ମୋ ବିଷୟରେ କିଛି ନ ଜାଣି ମୋତେ ଯେ ଜୀବନ ସାଥୀ ରୂପେ ବାଛିବା ତାହା କେତେ ଦୂର ଠିକ୍ ସତୀ? ତମେ ହସ୍ପିଟାଲରେ ଆଡମିଟ୍ ହେବା ଦିନଠୁ ମୁଁ ଜାଣି ନେଇଛି ତମେ ଜଣେ ଭଲ ମଣିଷ। ଆଉ ଜଣେ ଭଲ ମଣିଷକୁ ଜୀବନ ସାଥୀରେ ବାଛିବା କ'ଣ ଭୁଲ? ହଁ ଯେ ସତୀ, ଠିକ୍ ଯେ, କିନ୍ତୁ କିନ୍ତୁ ଆଉ କ'ଣ ପୁଣି? ମୁଁ ଭାବୁଛି କ'ଣ ଭାବୁଛ ବିଜନ? ଘର ଲୋକଙ୍କୁ ନ ଜାଣି ତୁମକୁ ବିବାହ କରିବାଟା। ବିଜନ, ତାହେଲେ ଭାବିଲେ ବି ତମେ ପ୍ରସ୍ତାବରେ ରାଜି ଅଛ? ହଁ ସତୀ, ମୁଁ ଏ ପ୍ରସ୍ତାବରେ ରାଜି। ତା ଛଡ଼ା ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି ତମ ଭଳି ନାରୀକୁ ଜୀବନ ସାଥୀ ରୂପେ ପାଇ। ତେବେ ଚାଲ, ଆଉ ଡେରି କାହିଁକି? ସତୀ କୁଆଡ଼େ? ମନ୍ଦିରକୁ। ମନ୍ଦିରକୁ? ହଁ ବିଜନ, ଆମେ ସାଙ୍ଗେ ସାଙ୍ଗେ ବିବାହ କରିବା। ସତରେ ସତୀ? ହଁ ବିଜନ, ତାହେଲେ ଡେରି କାହିଁକି? ଚାଲ। ଆସ। ନାଇଁ ସତୀ, ତୁମକୁ ମୁଁ ଜୀବନ ସାଥୀ ରୂପେ ପାଇ ବହୁତ ଖୁସି ଅଛି। କିନ୍ତୁ ମୁଁ ଭାବୁଛି କ'ଣ ଭାବୁଛ ବିଜନ? କୁହ ନା ପ୍ଲିଜ୍। ସତୀ, ଆମ ବାହାଘର ବିଷୟରେ ଘର ଲୋକଙ୍କୁ ଅବଗତ କରାଇବା କଥା। ସତୀ, ବିବାହ କରି ପ୍ରଥମ ଥର ତୁମକୁ ଏକା ଛାଡ଼ି ଯିବାଟା। ତମେ ଏ କ'ଣ କହୁଛ ବିଜନ? ତମେ କ'ଣ ଏକା ଯିବ? ମୁଁ ଯିବିନି ମୋ ଶାଶୁ ଘରକୁ। ସତୀ, ତମେ ପରେ ଗଲେ ଚଳନ୍ତା ନାହିଁ? ତମ ଯିବି। ଓହୋ ସତୀ, ପ୍ଲିଜ ସତୀ, ବୁଝିବାକୁ ଟିକେ ଚେଷ୍ଟା କର। ମୋ ଧନଟା ପୁରା ଦେଖ ସତୀ, ବୁଝିବାକୁ ଚେଷ୍ଟା କର। ତମେ ତ ଘର କଥା ଜାଣିଛ, ମୋ ଫସଲରେ ଚାଲିଚଳନ ଟିକେ ଅଲଗା। ତା ଛଡ଼ା ଆମେ ଘର ଲୋକଙ୍କୁ ନ ଜାଣି ସାଙ୍ଗ ହେଇଯିବାଟା କାହିଁ ମୋତେ ଠିକ୍ ଲାଗୁନି। ମୁଁ ପ୍ରଥମେ ଯାଇ ଘର ଲୋକଙ୍କୁ ଜଣାଇ ଆସିବି, ତାପରେ ଆମେ ସାଙ୍ଗ ହେଇକି ଗାଁକୁ ଯିବା। ହଁ ସତୀ। ତାହେଲେ ତମେ ଯେତେବେଳେ କହୁଛ ସେଇଆ ହିଁ ହଉ। ଆଚ୍ଛା, କେବେ ଯିବ କୁହ ତ? ଆରେ ବାବା, ମୁଁ କାଲି ସକାଳେ ଯିବି। ହଁ। ଆଚ୍ଛା,
ହଁ ହଁ ଚାଲ ଶୀଘ୍ର ବହୁତ ରାତି ହେଇଗଲାଣି। 2 ଦିନ ହବ ମୋ ମନଟାକୁ ଖାଲି ବାପ ଛୁଉଁଛି। କିସ ଗୋଟେ ଖରାପ ହେଲା ଭଳିଆ ଲାଗୁଛି। ଆରେ ବିଜୁ ଭାଇର କିଛି ହେଇନି ତ? ନା ନା ନା, ତାଙ୍କର ପୁଣି କଣ ହବ ଯେ? ମୁଁ ବା ଶିବ ଠାକୁରଙ୍କ ପାଖରେ 16 ସୋମବାର ବ୍ରତ କରୁଛି। ଶିବ ଠାକୁର ତାକୁ ଘଣ୍ଟ ଘୋଡ଼େଇ ରଖିବେ, ତାଙ୍କର କିଛି ହବନି। ଆରେ ମୁଁ ବିଜୁ ଭାଇକୁ ଅନେକ ଦିନ ଦେଖିନି ତ, ସେଇଥିପାଇଁ ମୋ ମନଟାକୁ ଏମିତି ବାପ ଛୁଁଛି ଆଉ। ଆରେ ବିଜୁ ଭାଇ ବା ମତେ ଦାୟିତ୍ୱ ଦେଇ ଯାଇଛନ୍ତି ଯେ କକା ବୋଉ ଦାୟିତ୍ୱ ତତେ ଲାଗିଲା। ସେ ତ ଯାଇଛନ୍ତି ଚାକିରି ପାଇଁ ଭୁବନେଶ୍ୱରକୁ। ମୁଁ ଯେପର୍ଯ୍ୟନ୍ତ ଏଇଠି ଅଛି କକା ପୁଣିର ଦାୟିତ୍ୱ ନେବି ନା ଆଉ। ଏତେ ବେଳ ହେଲାଣି, ମାଧବ କକା ମାଧବ ଯେପରି ମତେ ଜଗିଥିବେ। ମୁଁ ଯାଏ ସେମାନଙ୍କ ପାଇଁ କିଛି ଗୋଟେ କରିଦେବି ନା, ଆଉ ନହେଲେ ମତେ ସେମାନେ ମୋ ବାଟକୁ ଆସିକି ଏମିତି ଯାଇକି ବସିଥିବେ ଯେ ମୁଁ ଯାଏ। ଏଠି ଶୁଣିଛ? ହଁ କିସ ହେଲା? ମୁଁ କିସ କହୁଥିଲି କି କିସ ହେଇଛି ତ ସକାଳୁ ସକାଳୁ? କିସ ହେଇଛି? କିଛି ନାହିଁ ଯେ କହ କିସ କହୁଛୁ? ଭାଇ ଆମ ପିଲାଟା କଥା କହୁଥିଲି, ତା ହାତକୁ ପିଲାଟା କଥା କିଛି ହଁ ମନେ କିଛି ନଲାଣି ସେ କଥା ଭାବୁଥିଲି। ହେଲେ ଆମକୁ ତ ଝିଅଟା ସେଇ କରିଲ ଯିବାକୁ ପଡ଼ିବ ନା। ଝିଅ ଆଉ କିସ ଠିକ କରିବା? ଆମ ବିନି ପରା ଅଛି। ହଁ ଆସନ୍ତି, ତମେ ଯେମିତି ମୋ ମନ କଥା କହିଦେଲ। ହେଲେ ବିଜୁ ବିନିକୁ ପସନ୍ଦ କରେ ଜାଣିଛି, କିନ୍ତୁ ବିନିଟା ବିନି ବି ବିଜୁକୁ ପସନ୍ଦ କରେ। ସେଥିପାଇଁ ତ ପିଲାଟା ଭୁବନେଶ୍ୱରକୁ ଗଲା ଦିନଠୁ ସିଏ ଆମକୁ ନିଜ ବାପା ମା ପରି ସେବା କରୁଛି। ହଉ ବିଜୁ ଏଥର ଆସୁ, ତା ବାହାଘରଟା କରିଦେବା। ହଁ ଠିକ ଅଛି। କକା ବୁଢ଼ୀ ହବନି। ଆସିଲୁଣି ମା? ହଁ ବୁଢ଼ୀ, ତତେ ଅପେକ୍ଷା କରିକି ତୁ କକା ତତେ ଖାଇନାହାନ୍ତି। ଯା କିଛି ଗୋଟେ ରୋଷେଇ କରିଦେବୁ। ଆଜ୍ଞା ବୁଢ଼ୀ ମୁଁ ଏବେ ଯାଇ ଡାକୁଛି। ମୋର ତ ଉପାସ, ମୁଁ କିଛି କରିନି। ହଉ ଠିକ ଅଛି, ଆଣିବା। ହଉ ବିଜୁ ଏଥର ଆସୁ, ତା ହାତକୁ 2 ହାତ କରିଦେବା। ହଉ। ଏଇ ବିଜୁ ଆସିଲାନି ନା କଣ? ହଁ ତ ଏଇ ବିଜୁ ଆମ ଆସୁଛି। ବାପା ପ୍ରଣାମ। ବାପା କେମିତି ଅଛ? ଭଲ ଅଛି ରେ ବାପା। ମା ପ୍ରଣାମ। ମା କେମିତି ଅଛ? ହଁ ବାପା ଭଲରେ ଅଛୁ। ଆଉ ତୁ କେମିତି ଅଛୁ? ହଁ ମା ମୁଁ ବି ଗାଁ ଠାକୁରାଣୀଙ୍କ ଦ୍ୱାରା ବହୁତ ଭଲ ଅଛି। ମା କଣ କରିବ ନା କଣ? ନାଇଁ ତୁ ହେଲେ ଖାଇସାରେ ତାପରେ କଥା। ବିନି ଆଇ ଦେଖିବୁ କିଏ ଆସିଛି? ବିଜୁ ଭାଇ ଆଲୋ ବିନି ତୁ ଏଠି? ଆଉ କିଏ ଥାନ୍ତା କି? ହଁ ଯେ କଣ କଲେ ମୁଁ ବୁଢ଼ୀ ହେଇଗଲି? ତମେ କୋଉ ଟକା ଅଛ ଯେ? କଣ କହିଲୁ? ମୁଁ ବୁଢା ହେଇଗଲିଣି? ଦେଖିବୁ ନା? ମା ତମର ଦିଟା ଛୁଆ ବୋଧେ ଏପର୍ଯ୍ୟନ୍ତ ଗଲାନି? ଯା ବିନି, ପିଲାଟା ଏତେ ବାଟରେ ଅଛି, କିଛି ରୋଷେଇ କରିଦେବ। ଶିକାରେ ଶୁଖୁଆ ଅଛି, ଆଉ ଖାଇଦେବନି, କାଢିଦେବ, ମିଶିକି ସମସ୍ତେ ଖାଇଦେବ। ଆଜ୍ଞା ବୁଢ଼ୀ ମୁଁ ସଙ୍ଗେ ସଙ୍ଗେ କରିବି। ବାପା କଣ କହୁଥିଲ ପରା? କିଛି ନାହିଁ ବାପା, ତମେ ଖାଇସାରେ ତାପରେ କଥା ହେବା। ବିନି ରୋଷେଇ ସରିଲା ବେଳକୁ ବହୁତ ଡେରି ହବ। କୁହ ନା କି କଥା? ତମେ କଣ କହୁଥିଲ ନା? କହିଦିଅ। ତୁ ତ 2 ବର୍ଷ ତଳେ ଆସିଥିଲୁ, ତୋର ଆଉ ଦେଖା ନାହିଁ। ଏଥର ତୋର ବାହାଘରଟା ସାରିଦେଲେ ଆମ ବୁଢ଼ାବୁଢ଼ୀର ଚିନ୍ତା ସରନ୍ତା। କିନ୍ତୁ ବାପା ମୁଁ ଜାଣେ ତୁ ବିନିକି ପସନ୍ଦ କରୁ, କିନ୍ତୁ ନାଇଁ ବାପା। ଆଉ ବାପା ମୁଁ ବାହା ହେଇ ସାରିଛି। କାହାକୁ? ବାପା ଗୋଟେ ଝିଅକୁ। ହଁ ବାପା ମୁଁ ଭୁବନେଶ୍ୱରରେ ଗୋଟେ ଝିଅକୁ ବିବାହ କରିସାରିଛି। ତାର ନାଁ ହଉଛି ସ୍ୱାତି ବିଶ୍ୱାଳ। କଣ କଲୁ ରେ ଚଣ୍ଡାଳ? ସାଥୀ ବୁଢ଼ାଇଲୁ। ମୁଁ ଏ ଗାଁର
ଦେଉରୀ ମୁଁ ପାଣି ଦେଲେ ଠାକୁରାଣୀ ପାଣି ପାଆନ୍ତି ସେ ଆଉ କ'ଣ ମୋ ହାତରୁ ପାଣି ଛୁଇଁବେ ଏ ଗାଁର ସବୁ ଲୋକ ବାସନ କରିବେ ବାପା ବୁଝିବାକୁ ଚେଷ୍ଟା କର ବାପା ବାପା ମୋତେ କ୍ଷମା କରିଦିଅ ବାପା ବାପା ବୁଝିବାକୁ ଚେଷ୍ଟା କର ବାପା କଣ କଲୁରେ ତୁ ଏଠି କଣ ଝିଅ ଭାବୁଥିଲେ ତୁ ଶେଷରେ ଭୁବନେଶ୍ୱରକୁ ଯାଇକି ବିବାହ କଲୁ ମା ମୋତେ ବୁଝିବାକୁ ଚେଷ୍ଟା କର କଲୁ ଛାଡ ତୁ ଉଠି ପଡ ନାଇଁ ମା ପ୍ରତି ଜାତିର ଖଣ୍ଡାୟତ ଆମଠାରୁ ଉଚ୍ଚ ଜାତି ଏଥିରେ ଜାତି ପୁତ୍ର ମାରା ହେବାର କ'ଣ ଅଛି ମା ତମେ ତ ବିବାହ କରିବ ମା ମା ମୁଁ ତୁମକୁ ନ ଜଣାଇ ମୁଁ ଭୁଲ କରିଛି ମା ମୋତେ କ୍ଷମା କରିଦେବ ତା ଛଡ଼ା ମୁଁ ତ ତୁମକୁ ସେଥିପାଇଁ ହିଁ ବିବାହ କରିଛି କଣ କହିଲୁ ଆମ ହସି ହଁ ମା ଭୁବନେଶ୍ୱରରେ ରହିବା ସମୟରେ ମୋର ଭାରି ପେଟ ଯନ୍ତ୍ରଣା ହେଲା ମୋ ଘର ପାଖର ମହାପାତ୍ର ବାବୁ ମୋତେ ମେଡ଼ିକାଲ ନେଇ ମୋର ଔଷଧ ପତ୍ର କରି ଚାଲି ଆସିଲେ ମା ନା ଜାଣିଛୁ ନା ତୋ କଥା ମୋର ଭାରି ମନେ ପଡ଼ିଲା ସେଇ ସମୟରେ ସତୀ ଆସି ମୋର ଯତ୍ନ ନେଲା ମା ଜାଣିଛୁ ନା ମୁଁ ନା ମୋର ସାଥୀ ଭିତରେ ମା ମୁଁ ତତେ ଦେଖିଲି ମା ସତରେ ମା ମୁଁ ତତେ ଦେଖିଲି ବିବାହ କରିଦେବ କ୍ଷମା କରିଦିଅ କ୍ଷମା କରିଦିଅ ମା ମୁଁ କାମ କରୁଛି ମା କ୍ଷମା କରିଦିଅ ମା ଛାଡ ତୁ ଉଠୁ ଉଠୁ ତୁ ଉଠୁ ଆଉ ବେଶୀ ରାତି ହେଲାଣି ତୁ କାଲି ଶୋଇପଡ଼ କାଲି ତୋ ବାପାଙ୍କ ସହ କଥା ହବ ଆସନ୍ତି ତାକୁ କହିଦିଅ ସେ ଘର ଛାଡ଼ି ଚାଲି ଯାଉ ଯାହାହେଲେ ବି ତା ପାଇଁ ଏ ଦେଉରୀ ଘରେ ଗୋଟେ କଳଙ୍କ ଲାଗିଗଲା କାଲି ଜାତି ସଭାରେ କ'ଣ ହେବ କେଜାଣି ମୋ ହାତରୁ ଠାକୁରାଣୀ ପୂଜାଟା ଚାଲିଯିବ ଲୋକେ ମୋତେ ଛି ଠାକର କରିବେ ମୁଁ ଅଧମଟା ମା ଲୋ ମା ସବୁ ତୋ ଇଚ୍ଛା ମା ତୁମେ ବ୍ୟସ୍ତ ହୁଅନି କାଲି ସବୁ ଠିକ ହେଇଯିବ ଠାକୁରାଣୀଙ୍କ ଦେହରେ ସବୁ ଠିକ ହେଇଯିବ ହଉ ତମେ ଚାଲ ଖାଇଦବ ତୁମେ ଚାଲ କାଲି ଦେଖାଯିବ କଣ ହଉଛି ଆଇ ଶୋଇଛି ଦିଦି ଘର ଖାଇବ କିଛି ନାହିଁ ହଁ ଦିଦି ତ କିସ ହେଇଛି କିଛି ଦିଦି କାନ୍ଦୁଛୁ কি কইলা না তো মুকাদুনি তো ବିନି ମୁଁ କିଛି ଛୁଆଟା ତୁ ନାଇଁ କହିଲେ ମୁଁ ବୁଝିପାରିବି ନାହିଁ କହ ବିନି ତୋର କିସ ଅଛି କହ ତୁ ନାଇଁ କହିଲେ ମୁଁ ବୁଝିବି କେମିତି বিজু ভাই সে শহরী ঝিও কোন বহুত সুন্দর ଭଲ ଦିଦି ତୁ ସହରୀ ତୁ ତୋର ଭଳିଆ ଆଖଟା ଭାରି ସୁନ୍ଦର ସେଥିପାଇଁ তুমি ଆମକୁ କିଛି ନ କହି ବାହା ହେଇଗଲ ନାଇଁ ଲୋ ବିନି ସବୁ ପରିସ୍ଥିତିରେ ଭାଇ তুমি তো ସବୁ ଭୁଲି ଯାଇଛ ନାଇଁ ଲୋ ବିନି ମୁଁ କିଛି ଭୁଲି ନାହିଁ ବାପା ମା ଆଉ ମୁଁ କାହାକୁ ବି ଭୁଲି ନାହିଁ ଆମର ମିଛି ମିଛିକା ବାହାଘର କଥା ସେଇ ବାହାଘରରେ ତୁମେ ବର ହେଲେ ମୁଁ କନ୍ୟା ହୁଏ ଆଉ ଯଦି ମୋ ଜାଗାରେ ନେଇ ଯଦି ଆଉ କିଏ କନ୍ୟା ହୁଏ ମୁଁ ରାଗିଯାଇ ସେଇଠୁ ପଳେଇ ଆସେ ବିନି ତୁ କିସ କହିବା ପାଇଁ ଚାହୁଁଛୁ ମୁଁ କିଛି ଯାହା କହିବାର ଅଛି ତୁ ସିଧା ସିଧା କହ ବିଜୁ ଭାଇ ମୁଁ ସେଇ ମିଛି ମିଛିକା ବାହାଘରକୁ ସତ ସତିକା ଭାବି ନେଇଛି ତମକୁ ମୋର ବର କରି ନେଇଛି ସେଇଥିପାଇଁ ମୁଁ ମନ୍ଦିରକୁ ଯାଇ ତୁମ ନାଁରେ ଉପାସ କରିଛି ଆଉ ଶିବ ଠାକୁର ପାଖରେ ସବୁଦିନ ଦୀପ ଜାଳି ତୁମ ନାଁରେ ଶୁଭ ମାନୁଛି দেখ বিনি তুই যদি ସେଇ ମିଛିମିଛିଟାକୁ ସତ ବୋଲି ଭାବୁ ତାହେଲେ ମୁଁ କିସ କରିପାରିବି ତା ଛଡ଼ା ମୁଁ ତମ ସାନ ଭଉଣୀ ଠାରୁ ଅଧିକା ତ ବି କିଛି ଭାବିନି ହେଲେ ମୁଁ ତ ତୁମର 7 ଜଣଙ୍କର ଦେବତା ମାନି ସାରିଛି ବିନି ତୁ ଏ କି କହୁଛୁ ବିଜୁ ଭାଇ ଏଇ ଗାଁରେ ସମସ୍ତେ ଜାଣିଛନ୍ତି ଯେ ତୁ ମୋତେ ବାହା କନ୍ୟା କରିଛୁ ଓହୋ ଦେଖ ବିନି ତୁ ଟିକେ ବୁଝିବାକୁ ଚେଷ୍ଟା କର
ଗୋଟେ କହିବା। ବିଜୁ ଭାଇ ମୁଁ କଣ ବାସି ଫୁଲ? ଯେମିତି ବାସି ଫୁଲ କୋଉ ଦେବତା ଆଗରେ ଲାଗେ ନା ସେମିତି ମୁଁ କଣ ଆଉ କୋଉ ଦେବତା ଆଗରେ ପୂଜା ପାଇବି? ତିନି ସେ କଣ କହୁଛି? ହଁ ବିଜୁ ଭାଇ ମୁଁ ଠିକ କହୁଛି। ତିନି ସେ ବୁଝିବା ପାଇଁ ଚେଷ୍ଟା କରୁନି। ହଉ ବିଜୁ ଭାଇ ତୁ ଜମା ବ୍ୟସ୍ତ ହୁଅନି। ଯାହା ହେଇଛି ହେଇଛି ଠିକ ଅଛି। କକା ଖୁଡି କଥା ଜମା ବ୍ୟସ୍ତ ହବୁନି। ମୁଁ ଯେ ପର୍ଯ୍ୟନ୍ତ ଅଛି ତାଙ୍କ ସହିତ ମୁଁ ତାଙ୍କୁ ମୋ ଖୁସିରେ ହିଁ ରଖିବି। ତୁ କିନ୍ତୁ ସେ ସହରୀ ଝିଅକୁ ନେଇ ଖୁସିରେ ରହ। ଆଉ ମୋ କଥା ମୁଁ ନିଜେ ବୁଝିବି। ହଉ ବିଜୁ ଭାଇ ଯାହା ହେଲା ହେଲା ତାର ଅନ୍ଧାର ହେଇଗଲାଣି ତାର ଗଲେ କିଛି ଖାଇଦେବୁ ଆଜି। ନାଇଁ ତିନି ମୁଁ ଖାଇବି ନାହିଁ। ବିଜୁ ଭାଇ ବୋରିଂ କରିଦେଲେ ମୁଁ ବୁଝିଲେ ବାହା ହେଇଗଲି ବୋଲି ମୁଁ କଣ ମୋର ଦେବତାକୁ ଭାତ ଗଣ୍ଡେ ଦେବାର ଅଧିକାର ବି ମୁଁ ହରେଇ ଦେଇଛି। କକା ଖୁଡି କିଛି ଖାଇନା ଇଏ ହାଇଟ୍ ଉଠିଥିଲେ ଇଡଲି ଫୁଲ ଆଉ କାଇ ଚଟଣି ବି କରିବି ତାପରେ ଖାଇଦେବୁ ଯା। ତୁ ଖାଇଲେ କାକା ଖୁଡି ବି ଖାଇବେ। ଖାଏ। ଲାଇଟ୍ କିସରେ ଅଛି ନା କିଜନ କିଜନ ହଁ ସତୀ କୁହ। ଶୁଣ ଟିକେ। ହଁ କୁହ। କିଜନ ମୁଁ ଅଫିସ ଯାଉଛି ମୋର ଲେଟ୍ ହେଇଗଲାଣି। ଡାଇନିଂରେ ଖାଇବାଟା ରଖିଦେଇଛି ତମେ ଖାଇଦବ ନହେଲେ ଥଣ୍ଡା ହେଇଯିବ। ଓହୋ ତମେ ଯାଅ। ସତୀ ଦେଖିକି ଯିବ। ହଁ ବାବା। କିଏ? ଭାଇ ମୁଁ ବୋଲୁ କହୁଛି। ଆରେ ବୁଲୁ ଆରେ ଏତେ ରାତିରେ କଲ୍ କରୁଛେ? ଭାଇ ଖୁଡିର ଦେହ ବହୁତ ଖରାପ। କଣ କହିଲୁ? ମାର ଦେହ ଭାରି ଖରାପ। ହଁ ଭାଇ କଣ ହେଇଛି? ଇଏ ଜାଣି 2 ଦିନ ହେଲାଣି ଚୁଟି କଳା କାଟି ପଡ଼ିଯାଇଛି। ତୁ ଟିକେ ଜଲ୍ଦି ଆ ଭାଇ। ହଁ ବୁଲୁ ଏଇ 3ଟା ବାଜିଲାଣି ଆଉ ଟିକେ ହେଲେ ସକାଳ ହବ। ମୁଁ ଗାଁକୁ ସକାଳ ହେଲେ ବାହାରିଯିବି। ହଁ ଭାଇ ହଁ ତୁ ଟିକେ ଜଲ୍ଦି ଆ। ହଁ ବୁଲୁ ତୁ ଟିକେ ମାର ଯତ୍ନ ନେଉଥିବୁ। ହଁ ଭାଇ କଣ ହେଲା ବିଜନ ତମେ ଏତେ ଜଲ୍ଦି ଉଠି ପଡ଼ିଛ ଯେ? ହଁ ବୁଲୁ ହଁ ସତୀ ଗାଁରୁ କଲ୍ ଆସିଥିଲା। ମାର ଦେହ ଭାରି ସିରିୟସ୍। ମତେ ଏଇନା ସାଙ୍ଗେ ସାଙ୍ଗେ ଗାଁକୁ ବାହାରି ଯିବାକୁ ପଡିବ। ତମେ ଏକା ଯିବ ବିଜନ ସେ କଣ ସହ ଯିବେନି? ସତୀ ମାନେ ଛାଡ଼ ବିଜନ ତୋ ବାପା ତମକୁ ରାଗରେ କଣ ଟିକେ କହିଦେଲେ ବୋଲି ତମେ କଣ ଭାବୁଛ ମୁଁ ସେ ତମକୁ ମନରେ ଧରିକି ବସିବି? ଛାଡ଼ ବିଜନ ଜଲ୍ଦି ଟ୍ୟାକ୍ସିରେ କଲ୍ କର ଆମେ ସାଙ୍ଗେ ସାଙ୍ଗେ ଗାଁକୁ ବାହାରିବା। ହଁ ସତୀ ମୁଁ ଟ୍ୟାକ୍ସିକୁ କଲ୍ କରୁଛି। ଗାଁକୁ ଆସି ପହଞ୍ଚିଯିବୁ। ଏବେ ଆଉ ଡେରି କାହିଁକି? ଚାଲ ଆମେ ଜଲ୍ଦି ରେଡି ହେଇଯିବା ଟ୍ୟାକ୍ସି ଆସିଲେ ଆମେ ଗାଁକୁ ସାଙ୍ଗେ ସାଙ୍ଗେ ବାହାରିବା। ହଉ ଚାଲ। ସେପଟେ ଯାଅ କ୍ୟାମେରା ଦେଖି କହିଦେବୁ ସେପଟେ ଯାଅ ଠିକ ଅଛି ହଁ ସତୀ ଗାଁ ମାନଙ୍କରେ ରୋଗ ହେଲେ ଗୋଳିଆ ଏମିତି ଝଡ଼ା ଫକା କରି ରୋଗ ଭଲ କରିଦିଅନ୍ତି। କଣ କହିଲ? ଆଜିକା ଡେଟରେ ବି ଏଇ ସବୁ ଅନ୍ଧବିଶ୍ୱାସ ଚାଲିଛି? ହଁ ସତୀ ଆଜିକା ଡେଟ୍ରେ ବି ଗାଁ ଲୋକମାନେ ଏଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି। ଆଉ ଛାଡ଼ ବିଜନ ସେ ସବୁ କଥା। ଚାଲ ଫାଷ୍ଟ ମାଙ୍କୁ ଦେଖି ନେବା ତାପରେ ଯୋଉ କଥା। ହଉ ଚାଲ। ଖବରଦାର ଯାହାକୁ ଧୁଅନି ଯାହାକୁ ମୁଣ୍ଡା କାହାଣୀ ରକ୍ତ ସୁଶିକିରି କଳା କାଠରେ କରିଦେଇଛି। ଭାଉଜ ଆମର କିଛି
सती कौन है जब माँ को जो जॉन्डिस हमको संगे संगे ताको ट्रीटमेंट करके भुवनेश्वर एडमिट पड़िबो। ओहो सती कौन करबी ताले एठी तो एमानकर गुटे फास्ट चलछि किछि को ना बिजन हले बहुत लेट है। हो सती मु देखुछि मु बुलू को डाकुछि बुलू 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 आई पूजा पूजे झड़ा फुका केते समय ଭାଇ ସବୁ କହୁଛି ତୁ ଗୋଡ଼ ହାତ ଧୋଇଲେ ମୁଁ ଟିକେ ପୂଜାଟା ଦେଖେ। अरे बुलू टिके सुनु ଆରେ ଭାଇ ତମେ ବୁଝୁନ कोनटा बुझिबी कहलु मां पूजा जॉन्डिस तको मेडिकल को नहीं तको ती झड़ा फुका कले कोन हबो कि तू निजे मुझे चेष्टा कर सती हां बिजन कोन करिबा तमे किछि गोटे कर बिजन हले बहुत लेट है जिवो। बुलू अरे पूजा सरला ना नहीं ଭାଇ ଟିକେ ଧୈର୍ଯ୍ୟ ଧର। ତମେ ବୁଝୁନ ଭାଉଜ ଆରେ ସେମାନେ ପୁରା ଗୋଟେ ଗୋଟେ ଉଡ଼ାଡ଼ା ହେଇ ତମେ ଜାଣିନ ଭାଉଜ ଏଇ ଆମ ଖୁଡ଼ିକୁ ପୁରା ସେ ଉଡ଼ା ଡାହାଣୀ ମାନେ ତାଙ୍କ କଲିଜାଟାକୁ ଖାଇ ଦେଇଛନ୍ତି। ହଁ ଭାଉଜ ମୁଁ ନିଜ ଆଖିରେ ଦେଖିଛି। ହଁ ଭାଉଜ ଶୁଣ ଜାଣିନଥିଲା ସେ ଶାଶୁ ବୋହୂ ଦି ଜଣ ଉଡ଼ା ଡାହାଣୀ ବୋଲି। ସେଇ ଯୋଉ ଗାଁ ମୁଣ୍ଡର ସେ ବୁଢ଼ା ଜାଣିନଥିଲା ଦିନେ କାହା ପାଖରୁ ଶୁଣିକି ଅମିଷା ରାତିରେ ତାଙ୍କ ଘର ପାଖରେ ଯୋଉ ମହୁଲ ଗଛଟା ଥିଲା ସେ ମହୁଲ ଗଛ ଉପରେ ଚଢ଼ିକି ତାଙ୍କର କଳ କାରନାମା ଦେଖୁଥିଲା। ଯେତେବେଳେ ସେ ଦେଖିଦେଇଛି ସେ ଭୟରେ ଗଛରେ ପଡ଼ିଯାଇଛି ଆଉ ସେ ଶାଶୁ ବୋହୂ ଦିଟା ସେ ଖୁଡ଼ିର କଲିଜାଟାକୁ ଖାଇଦେଇଛି। ଆରେ ଭାଉଜ ବୁଢ଼ା ସେ ଗଛ ମୂଳେ ମରିକି ପଡ଼ିଛି। ସେ ରକ୍ତ ଗୁଡ଼ା ସେଇ ଟ୍ୟୁବୱେଲ୍ ପାଖକୁ କେମିତି ଗଲା କୁହ ତ ଭାଉଜ? बिजन बुझिल ना घटनाटा कि मु तो किछि भी बुझी पारुनी कोठी रक्त डाहाई ये कोलानी उडाड़ा नारी रो व्यथा बोली कोन इरा मासिक से तार वस्त्र परित्याग कला बेलକୁ बोध हुए से बुढ़ा ताको देखि देछि आउ से भୟରେ गछ तळ खसी पड़िछि आउ गाँ लोक माने ताको कहउछथि डाहाणी उडा डाहाणी ना जानी केते कोन ता कहि जाउछथि। ଭାଇ ବୁଲୁ ଭାଉଜ कोन ସେ ବୁଣିଆ କହୁଛି ସେ ଶାଶୁ ବୋହୂ ଦିଟା ମନ୍ତ୍ର ବଳରେ ନିଜକୁ କିଣି ଦେଇଛନ୍ତି। ଆଉ ସେ କହୁଛି ସେ କୁକୁଡ଼ାର କିଛି କାମ ନାହିଁ ଗୋଟେ କଳା ବୁଦା ଆଉ କଳା କୁକୁଡ଼ା ଦରକାର ବୋଲି କହୁଛି। ଭାଉଜ ଯଦି ଆମେ ସେ ଦୁଇଟା ଯୋଗାଡ଼ କରିକି ଦେବା ତାହେଲେ ସେ ଡାହାଣୀ ଦିଟା ଆମ ଖୁଡ଼ିର କଲିଜାକୁ ଛାଡ଼ିଦେବେ। ବୁଲୁ ତୁ କୋन କହୁଛୁ ତୁ ନିଜେ ଜାଣି ପାରୁଛୁ ତ ହଁ ଭାଇ ଆମେ ଯଦି ସେମିତି ନ କରିବା ତାହେଲେ ଆମ ଖୁଡ଼ି ମରିଯିବ। ନାଇଁ हम तो एक सागे सागे मेडिकल नहीं नहीं बोलो बटे बड़ा बड़ा फोन कर बोलो ओम महाकाली माता माता स्वाहा स्वाहा ओम चंद्र महाकाली माता स्वाहा स्वाहा ओम चंद्र महाकाली माता स्वाहा बोलेगा ना के बिजन ना
मिछो कहानी मिछो कहानी शत पाखे बंधा मिछो कहानी सियोना कहानी पूरा कहानी पूरा कहानी ପ୍ରୋତ୍ସାହନ ଦେବେ ବିକାଶକୁ ନା କଦାପି ନୁହଁ ଯଦି ଦେଲେ ଏପରି ଦିନେ କେତେ କିଏ ଜାଣେ ଏଥିପାଇଁ ଆମେ ସମସ୍ତେ ଏକତ୍ରିତ କହିବା ଚିକିତ୍ସା ବିଜ୍ଞାନକୁ ମାନିବା ବିଶ୍ୱାସକୁ ସମାଜରୁ ଦୂର କରିବା ପାଇଁ ଏହି ମଞ୍ଚ ତଳେ ଶପଥ ନେବା ଆମର ଉଡ଼ା ଡାହାଣୀର କାର୍ଯ୍ୟକ୍ରମ ଏଇଠି पूरा